ପୁରୀ ଗଲା ମୋତେ 60 ବରଷ ନେଇଗଲି ଅବସର। କାଲିଠାରୁ ମୁହିଁ ସ୍କୁଲ ଯିବାକୁ ହେବି ନାହିଁ ତରବର। ପିଲାଙ୍କଳି ଆଉ ଶୁଭିବନି, ଭୁଲିଯିବି ବିଦ୍ୟାଳୟ। ସ୍କୁଲ ଘଣ୍ଟି ମାଡ଼, ମଧ୍ୟାହ୍ନ ଭୋଜନ, ବଗିଚା ଯେ ଶୌଚାଳୟ, ଏସବୁ ଆଜି କରିବା ପାଇଁ କି ଚାପ ନାହିଁ ମୋ ଉପର। ନେଇଗଲି ଅବସର। ଆକଟ କାହାର ରହିବନି ଆଉ, ବିଓଡିଓ ସିଆରସିଙ୍କର। ସ୍ୱାଧୀନ ଜୀବ ମୁଁ ସ୍ୱାଧୀନେ ବଞ୍ଚିବି, ସ୍ୱାଧୀନତା ଅଧିକାର। କିପରି ସମୟ କଟିବ ମୋହର, ଭାବୁଛି ମୁଁ ବାରମ୍ବାର। ନେଇଗଲି ଅବସର। ଯେତେ ଯାହା ହେଲେ ଶିକ୍ଷକ ଚାକିରି ଭାଗ୍ୟରେ ଥିଲେ ମିଳେ। ବାଳଗୋପାଳଙ୍କ ସେବା କରିବା କୋଟି ପୁଣ୍ୟ ଫଳ ବଳେ। ଯିଏ ଯାହା କହୁ କର୍ତ୍ତବ୍ୟ ପଥରେ ହୋଇଛି ମୁଁ ଅଗ୍ରସର। ନେଇଗଲି ଅବସର। ସବୁ ସମାଧାନ କରିଛି ମୁହିଁ ଯେ, ଜୀବନ ମୋହର ଧନ୍ୟ। ଈଶ୍ୱରଙ୍କ ପାଖେ ଋଣୀ ମୁଁ ରହିଛି, ହୋଇଛି ଧନ୍ୟ ଜୀବନ। ଅବସର ମୋର ସୁଖରେ କଟୁ, ଅବସର ମୋର ସୁଖରେ କଟୁ, କରେ ମୁଁ ଆଜି ଜଣାଣ। ନେଇଗଲି ଅବସର। ପୁରୀ ଗଲା ମୋତେ 60 ବରଷ ନେଇଗଲି ଅବସର। କାଲିଠାରୁ ମୁହିଁ ସ୍କୁଲ ଯିବାକୁ ହେବି ନାହିଁ ତରବର। ହେବି ନାହିଁ ତରବର।